ଘୋଷଣା ହୋଇଛି 67ତମ ନ୍ୟାସନାଲ ଫିଲ୍ମଫେୟାର ଆୱାର୍ଡ 2021 ସୁପରଷ୍ଟାର ରଜନୀକାନ୍ତଙ୍କୁ ଦିଆଯାଇଛି ସମ୍ମାନଜନକ ଦାଦା ସାହେବ ଫାଲ୍କେ ପୁରସ୍କାର। ଦିଲ୍ଲୀ ବିଜ୍ଞାନ ଭବନରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏହି ଆୱାର୍ଡ ପ୍ରଦାନ କରିଛନ୍ତି। ସେହିପରି ଭୋସଲେ ପାଇଁ ମନୋଜ ବାଜପେୟୀ ଓ ଅସୁରନ୍ ପାଇଁ ଧନୁଷଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତାର ପୁରସ୍କାର। ମଣିକର୍ଣ୍ଣିକା ପାଇଁ କଙ୍ଗନା ରଣାୱତଙ୍କ ଖାତାକୁ ଯାଇଛି ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ। ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଦ୍ୱାରା ଅଭିନୀତ ଛିଛୋରେକୁ ମିଳିଥିଲା ଶ୍ରେଷ୍ଠ ହିନ୍ଦୀ ଫିଲ୍ମର ପୁରସ୍କାର। ହିନ୍ଦୀ ଫିଲ୍ମର ପୁରସ୍କାର ଆଗାମୀ ଦିନରେ ଆହୁରି କ'ଣ ଆଚିଭମେଣ୍ଟ କରିବା ପାଇଁ ଟାର୍ଗେଟ ରଖିବେ? ଦେଖନ୍ତୁ, ଆଗାମୀ ଦିନରେ ମୁଁ ଏତିକି କହିପାରିବି ଯେ ମାନେ ଆଚିଭମେଣ୍ଟକୁ ଯେତିକି ଟ୍ରାଏ ନ କରୁଛି, ମୁଁ ଚାହୁଁଛି ଓଡ଼ିଶାର ଯେତିକି ଆର୍ଟ ଆଣ୍ଡ କଲଚର ବିଷୟବସ୍ତୁ ଅଛି, ଯାହା ବି କଲଚର ରିଲେଟେଡ୍ ଅଛି, ଆମ ଟ୍ରାଡିସନ୍ ବିଷୟରେ ଅଛି, ସେଇଟାକୁ କେତେ ଏକ୍ସପ୍ଲୋର୍ କରିପାରିବି, ଆଉ ଯାହା ବି ମୁଁ ସିନେମାଟୋଗ୍ରାଫି ପଢ଼ିଛି କି ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ରୁ କିଛି ଶିଖିଛି, ସେଇଟାକୁ କେମିତି ମୋ କାମରେ ଆଣିକି ସେଇଟାକୁ କିଛି ଭଲ ଟଚ୍ ଦେବି। ଯେଉଁ ଶ୍ରୀକ୍ଷେତ୍ରର ସାଇଜା ନାମକରଣ କରିଛନ୍ତି, ତ ନିଶ୍ଚିତ ଭାବେ ଗୋଟେ ଶ୍ରୀକ୍ଷେତ୍ରର ପରମ୍ପରାକୁ ହିଁ ଏଥିରେ ମେନ୍ସନ୍ କରାଯାଇଛି, ଯେଉଁଟାକି ମେସେଜ୍ ଆସୁଛି, ତ ସେଥିରେ କ'ଣ ଆକ୍ଚୁଆଲି ଆପଣ ନେଇଛନ୍ତି ଏବଂ କାହାକୁ ଶୋ କରିଛନ୍ତି ସେ ବିଷୟରେ ଟିକେ ଉଲ୍ଲେଖ କରିବେ, ଏବଂ ବର୍ତ୍ତମାନର ଯୁବପିଢ଼ିଙ୍କୁ ଆପଣ କ'ଣ ମେସେଜ୍ ଦେବେ? ଫାଷ୍ଟ ହେଉଛି ଶ୍ରୀକ୍ଷେତ୍ରରୁ ସାହିଜାତ। ଶ୍ରୀକ୍ଷେତ୍ର ହେଉଛି ଲକ୍ଷ୍ମୀଙ୍କ କ୍ଷେତ୍ର, ଜଗନ୍ନାଥଙ୍କର ଆମର ପୁରୀ ଶ୍ରୀକ୍ଷେତ୍ର କୁହାଯାଏ ତାକୁ। ଶ୍ରୀକ୍ଷେତ୍ରରୁ ସାହିଜାତ ଏଥିପାଇଁ କହିଲି, ମୁଁ କେବଳ ସାହିଜାତ ଯେଉଁ ଇଭେଣ୍ଟଟା ହୁଏ ଆମ କଲଚରଟାକୁ ସେଇଟା କେବଳ ଦେଖୁନି ବା ଯାତ୍ରାଟା ହେଇଛି ସେଇଟାକୁ ଦେଖେଇନି, ମୁଁ ସାହିଜାତ ଦେଖି ଯଦି ସାହିଜାତ କଲଚର ଉପରେ ଆମ ଅରିଜିନ୍ଟା କ'ଣ, ଅରିଜିନ୍ ହେଉଛି ଶ୍ରୀକ୍ଷେତ୍ର, ତ ଶ୍ରୀକ୍ଷେତ୍ର ଭାବଧାରା ସହିତ ସାହିଜାତ କେତେ ଜଡ଼ିତ, ତା'ର ଫଙ୍କସନ୍ଟି ବା ତା'ର ଯେଉଁ ସାହିଜାତର ଫେଷ୍ଟିଭାଲ ରହିଛି ସେଇଟା କେତେ ଜଡ଼ିତ ସେଇଟା ଦେଖିବାକୁ ଚାହୁଁଛି। ପୁରୀ ଭାଇଚାରା ଦେଖିବାକୁ ଚାହୁଁଛି, ପୁରୀର ସାଙ୍ଗ ଭାଙ୍ଗ ସେଇ ନୀତିକୁ ଦେଖିବାକୁ ଚାହିଁଛି, ତ ଏ ଭିତରେ ଆପଣ କେବଳ ପୁରୀ ମାଟିର ବାସ୍ନାକୁ ବି ପାଇପାରିବେ ସାହିଜାତ ଭିତରେ। ଅନେକ ଚଳଚ୍ଚିତ୍ର ପୂର୍ବରୁ ଥିଲା ଯେଉଁଟାକି ବଡ଼ ପରଦାର ଚିତ୍ର ଯେଉଁଟାକି ନ୍ୟାସନାଲ ଆୱାର୍ଡ଼ ପାଉଥିଲା, କିନ୍ତୁ ବର୍ତ୍ତମାନ କେଉଁଠି ନା କେଉଁଠି ଯୁବପିଢ଼ିଙ୍କ କ୍ଷେତ୍ରରେ ଦେଖାଯାଉଛି ଓଡ଼ିଆ ଫିଲ୍ମ ପ୍ରତି ରୁଚି କମିଯାଇଛି, ସିନେମା ମଧ୍ୟ ସେତିକି ଭଲ ଚାଲୁନି, ତା ଉପରେ ଆପଣଙ୍କର କ'ଣ ଟିପ୍ପଣୀ କରିବେ ଏବଂ ତାକୁ ପ୍ରମୋଟ୍ କରିବା ପାଇଁ କ'ଣ କରିବା ଉଚିତ ବୋଲି ଆପଣ ଭାବୁଛନ୍ତି? ଓଡ଼ିଆ ଫିଲ୍ମ ଯେଉଁ କହୁଛନ୍ତି ଆପଣ ଯେ ମାନେ ଓଡ଼ିଆ ଫିଲ୍ମରେ ସିନେମା ପ୍ରତି ଲୋକଙ୍କର ପ୍ରେମ କମିଯାଇଛି ବା ଭଲପାଇବା କମିଯାଇଛି, ସେଇଟା ହେଉଛି ହୁଏତ ଆମେ କେଉଁଠି ନା କେଉଁଠି ଗୋଟେ ଜାଗାରେ ଆମେ ମଧ୍ୟ ସେଇ ଜାଗାରେ ଭୁଲ ଅଛୁ ବା ଆମେ କିଛି କମ୍ ଦେଉଛେ ଓଡ଼ିଆ ଅଡିଏନ୍ସକୁ, ଯେଉଁଠିକି ପୁରୁଣା ଯଦି କ'ଣ 90 ଦଶକର ଅଡିଏନ୍ସକୁ ଦେଖନ୍ତୁ, ତାପରେ ଦେଖନ୍ତୁ ଲୋକମାନେ ଆଟ୍ରାକ୍ଟ ହେଇକି ହଲ୍କୁ ଆସୁଥିଲେ, ଏବେ ଶେଷରେ ଆପଣ କୁହନ୍ତୁ ଡୁରା କୁହନ୍ତୁ ଲୋକ ମନେ ପକାଉଛନ୍ତି ତା ଗୀତକୁ ଭାବୁଛନ୍ତି, କିନ୍ତୁ ଯଦି ଆମେ ଆମ ମେକିଂରେ ହିଁ କିଛି ପ୍ରୋବ୍ଲେମ୍ କରୁଛୁ ଅଡିଏନ୍ସ ଭଗବାନ ଆମ ପାଇଁ, ତ ଅଡିଏନ୍ସକୁ ଯଦି ଆମେ ଭଲ ଟେଷ୍ଟ ଯୋଗାଇ ପାରିବା ଆମେ ଓଡ଼ିଆ ମାଟିର ବାସ୍ନାକୁ ପୁଣି ଆଉଥରେ ଶୁଙ୍ଗାଇ ପାରିବା। ବାବୁ ସେମିତି କିଛି ନୂଆ ଟେଷ୍ଟ ଲୋକମାନଙ୍କୁ ଦେବେ ଆଗାମୀ ଦିନରେ? ଯେମିତି ହେଲେ ଦେବି, କିନ୍ତୁ ସବୁବେଳେ ପ୍ରଥମ ପ୍ରାୟୋରିଟି ମାନେ ପୁରୀ ରହିବ, ମୋର ନିଜ ମାଟି ହିଁ ରହିବ ଓଡ଼ିଶାରେ। ଧନ୍ୟବାଦ। ଆପଣ ଶୁଣୁଥିଲେ ଆଶୁତୋଷ ପଟ୍ଟନାୟକ, ଯିଏକି ନିଜର କଥା ରଖୁଥିଲେ ଆୱାର୍ଡ଼ଟି ନେଲା ପରେ। ତେବେ ନିଶ୍ଚିତ ଭାବେ ଓଡ଼ିଶାରୁ 3ଟି ଫିଲ୍ମ ଚଳିତ ବର୍ଷ ନ୍ୟାସନାଲ ଆୱାର୍ଡ଼ କାଟେଗୋରିରେ ସାମିଲ ହୋଇଥିଲା ଏବଂ ସେମାନେ ମଧ୍ୟ ପୁରସ୍କାର ଗ୍ରହଣ କରିଛନ୍ତି। ତେବେ ନିଶ୍ଚିତ ଭାବେ ଏମିତି ଅନେକ ଚଳଚ୍ଚିତ୍ର ଆଗାମୀ ଦିନରେ ଆହୁରି ଜାତୀୟ ପୁରସ୍କାର ପାଉ ଏହା ମଧ୍ୟ ଆମମାନେ କାମନା କରୁଛୁ। ନୂଆଦିଲ୍ଲୀ ପ୍ରଫେସର ନିରଜ ସେଦଗନ ଅର୍ଗସ ନ୍ୟୁଜ।